ମୋର ସମୃତା ମ୍ୟାଡ଼ାମ୍ ତ ଆମର ଅନୁଷ୍ଠାନ ଆଉ ଏହାର ଉଦ୍ଦେଶ୍ୟ ବିଷୟରେ କହିଛନ୍ତି, ତେଣୁ ବେଶୀ ମୁଁ ମଧ୍ୟ ଏ ବିଷୟରେ ବିଶେଷ କିଛି କହିବିନି। ବିଶେଷତଃ ଏଇ ଯେଉଁ ପିଲାମାନେ ଯେଉଁମାନେ ସାମାଜିକ ଏବଂ ଅର୍ଥନୈତିକ ସ୍ତରରେ ଅନଗ୍ରସର ଅଛନ୍ତି, ସେମାନେ ବିଭିନ୍ନ ଆବାସିକ ହଷ୍ଟେଲ, ସରକାରଙ୍କର ଆବାସିକ ହଷ୍ଟେଲ ହେଉ କି ଆମର ବସ୍ତି ଅଞ୍ଚଳ ଅନେକ ସମସ୍ତ ଏଇ ପିଲାଙ୍କୁ ନେଇକି ଆମେ କାର୍ଯ୍ୟକ୍ରମ କରୁଛୁ। କାରଣ ଏହି ପ୍ରକାର କାର୍ଯ୍ୟକ୍ରମ ଏହି ପିଲାଙ୍କ ପାଇଁ ପ୍ରାୟ କେହି କରନ୍ତି ନାହିଁ। ମୋର ମା' ଘର ମାନସିଙ୍କର ଗୋଟେ ପଙ୍କ୍ତି ରସ ମନେ ପଡ଼ୁଛି, ନରଦେବହୀନ ମୃତ୍ତିକା ନୁହେଁ ନାରାୟଣ ତାର ଜୀବନ ରସ, ମହାଚେତନାର ଅଂଶ ସହିତ ବିକାଶ ପାଇଁକି ଶରୀର ରସ। ମଣିଷ କେବଳ ମାଟି ବା ରକ୍ତ ମାଂସର ଶରୀର ନୁହଁ, ତା ଭିତରେ ଐଶ୍ୱର୍ଯ୍ୟ ଚେତନା ରହିଛି ଏବଂ ମଣିଷ ବିକାଶ ପାଇଁ ଜନ୍ମ ନେଇଛି, ତେଣୁ ତାର ବିକାଶ କେବେ ହେଲେ ଅନ୍ତ ନାହିଁ। ସେଇଟାକୁ ମୂଳମନ୍ତ୍ର କରି ଆମେ ଏଇ ଯେଉଁ ଟ୍ରେନିଂର ଯେଉଁଟା ମଡ୍ୟୁଲ ତାକୁ ଆମେ ତାକୁ ପ୍ରିପେୟାର କରିଛୁ। ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ 10 ଲାଇଫ୍ ସ୍କିଲ୍ ପ୍ରେସ୍କ୍ରାଇବ୍ କରିଛି, ତାକୁ ପ୍ଲସ୍ ଆମର ଯେଉଁ 20 ଅଭିଜ୍ଞତା ମାନବ ବର୍ଜନ କେନ୍ଦ୍ର ମାଧ୍ୟମରେ ଏବଂ ଗଲା 7 ଅଭିଜ୍ଞତା ଯେଉଁ ହ୍ୟୁମାନ ପୋଟେନ୍ସିଆଲ ଡେଭଲପମେଣ୍ଟ ମାଧ୍ୟମରେ ତାକୁ